ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ପ୍ରଣତି। ସ୍ଥାନୀୟ ପ୍ରଶାସନ ବିରୁଦ୍ଧରେ ବ୍ୟବସାୟୀ ସଂଘ କଲା ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନସ୍ଥ ଖଇରା ବଜାରରେ ଥିବା ଦୋକାନକୁ ପ୍ରଶାସନ ଉଚ୍ଛେଦ ପାଇଁ ଘୋଷଣା କରିବା ପରେ ଉଚ୍ଛେଦକୁ ବିରୋଧ କରି ଖଇରା ବ୍ୟବସାୟୀ ସଂଘ ପକ୍ଷରୁ ଆଜି ଖଇରା ବଜାରସ୍ଥିତ ୟୁକୋ ବ୍ୟାଙ୍କ ନିକଟରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆସନ୍ତା ଅଗଷ୍ଟ 1 ତାରିଖ ଦିନ ଖଇରା ବଜାରରେ ଥିବା ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ସମେତ ବଜାର ମଝିରେ ଥିବା ୟୁକୋ ବ୍ୟାଙ୍କ ନିକଟରେ ପାଣିନାଳ ଉପରେ ଥିବା ଏକ ପୋଲ ଉପରେ ବ୍ୟାଙ୍କକୁ ଆସୁଥିବା ହଜାର ହଜାର ଗାଡ଼ି ରଖିବା ପାଇଁ ସୁବିଧା ଥିବାବେଳେ ଉଚ୍ଛେଦ କରାଯିବା ପାଇଁ ତହସିଲ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରାଯାଇଛି। ପୂର୍ବରୁ କରୋନା ମହାମାରୀ ପାଇଁ 2 ବର୍ଷ ହେଲା ବ୍ୟବସାୟୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ପୁଣି ଏବେ ପ୍ରଶାସନ ଦୋକାନ ଘର ଭାଙ୍ଗିବା ଏବଂ ବିନା କିଛି କାରଣ ନଥାଇ ୟୁକୋ ବ୍ୟାଙ୍କ ନିକଟରେ ଥିବା ପୋଲ ଭାଙ୍ଗିବା ଘଟଣାକୁ ବିରୋଧ କରି ବ୍ୟବସାୟୀମାନେ ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଆଜି ଶତାଧିକ ବ୍ୟବସାୟୀମାନେ ସାମ୍ବାଦିକ ସମ୍ମିଳନୀ ଡାକି ଏହି ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରିବାକୁ ଦାବି କରିବା ସହିତ ଯଦି ପ୍ରଶାସନ କର୍ଣ୍ଣପାତ ନ କରେ ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ଉପସ୍ଥିତ ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି। ସେମାନେ ଯାଇକି ଅନ୍ୟତ୍ର ପୁଣି କେଉଁଠି କେସ୍ ତାଙ୍କର ପେଟ ପାଟଣା ପାଇଁ କିଛି ଛାଡ଼ିଦେଲେ କିଛି ଅନ୍ୟତ୍ର ରହିଲେ। ବର୍ତ୍ତମାନ ପରିସ୍ଥିତି ଏଇ ବଜାର ବର୍ତ୍ତମାନ ଯେତିକି ଦୋକାନ ଛାଡ଼ି ଯାଇଥିଲେ ପୁଣି ବର୍ତ୍ତମାନ ଏଠି ରିସେଟଲମେଣ୍ଟ ହେଇଛନ୍ତି। କେଉଁଠି କିଏ କେମିତି ଦାନା ପାଣି କରି ଚଳୁଛି ବାରମ୍ବାର ରାସ୍ତା ଉତ୍ତାରେ କିନ୍ତୁ ବର୍ତ୍ତମାନ ରାସ୍ତା ଉତ୍ତାରେ ହେବାର କୌଣସି ସରକାରଙ୍କର ପାଖରେ ନିର୍ଦ୍ଦେଶ ନେବା ନାହିଁ। କିନ୍ତୁ ନିରୀହ ଜନସାଧାରଣଙ୍କଠାରୁ 3-4 ଦିନ ତଳେ ଆଇନ ଆଦାୟ କରି ପୁଣି ଆଜି ଗୋଟେ ଗାଡ଼ି ବୁଲେଇଛନ୍ତି ଉଚ୍ଛେଦ କରିବା। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ଖଇରାରୁ ଦେବୀ ପଦ୍ମା ପାଣିଙ୍କ ସହ ସୋରରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସତ୍ୟ ସନ୍ଧାନ। ଏକଜୁଟ ହେଇଛନ୍ତି, ଯଦି ଦରକାର ହୁଏ ଅନୁଷ୍ଠାନ ଆରମ୍ଭ କରେ ବନ୍ଧୁଗଣ। ଏ ଯେଉଁ ସ୍ଲାବ୍ଟି ହେଇଛି 14 ମସିହାରେ ଗୋଟେ ସଂଘ